ଅସୁରର ବୀର୍ଯ୍ୟରୁ ପରମ ଭକ୍ତ ଗୋଟି କେମିତି ଜନ୍ମ ହେଲେ ଆଜ୍ଞା? ଯୋଉଦିନ ଆଜ୍ଞା ମେରୁଗିରି କି ତପସ୍ୟା କରିବାକୁ ହିରଣ୍ୟ ଯାଇଛି, ମେରୁଗିରି ଶିଖରେ ହିରଣ୍ୟ କରୁଅଛି ତପ, ଦେବତା ମାନେ କଥା ଜାଣିଲେ ଯେ ମାତ୍ର ଚଣ୍ଡାଳ ଘୋର ତପ କରୁଛି ହିରଣ୍ୟ ଦୈତ୍ୟବତୀ, ଦେବତା ମାନେ ଡାକିଲେ ଗୁରୁ ବୃହସ୍ପତି, ଆଚ୍ଛା ହେ ଗୁରୁଦେବ ତପ କରୁଛି ହିରଣ୍ୟ ଦୈତ୍ୟପତି, ତାର ତପ ଭାଙ୍ଗିବ ଆପଣ ଯାଇ ବୃହସ୍ପତି ବୋଇଲା ବଡ଼ ଦୁଷ୍ଟ ଲୋକ, ସେଇ ତା ପାଖକୁ ଗଲେ ତଣ୍ଟି ମୋଡ଼ିଦେବ ତୁଇ, ଆଚ୍ଛା ଦେବତା ବୋଇଲେ ତୁ ଏମିତି କା ରୂପ ମାରିଲେ ମାରି ନ ପାରିବ ହୋଇବ ଦେବାତ୍ର, ହେଲେ ଆଜ୍ଞା ଶୁଆ ରୂପକୁ ଯେ ଶୁଆ ପକ୍ଷୀ ରୂପକୁ ବୃହସ୍ପତି ଧରି ଦୁଇ ଟେଣାକୁ ଏଲି ଗଲେ ଉଡି ଉଡି ମେରୁଗିରି ଶିଖରେ ବସି ଦୈତ୍ୟପତି, ବ୍ରହ୍ମା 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 ବୋଲି ସେଡ଼ା କୁଚି ଶୁଆରୁ ପରେ ବୃହସ୍ପତି ଯେ ଗଲେ ହିରଣ୍ୟ କାମ ପାଖରେ କିରି କିରି ହେଲେ, ଆଚ୍ଛା ଯେତେ ଥର ଉଡ଼ା ହଉଛି ହିରଣ୍ୟ ଦୈତ୍ୟ ଉଡି ପଳାଉନ୍ତି ବୃହସ୍ପତି ମାତ୍ର, ଏମିତିକା କଥା ଗୋଟିକା ହଉଛି ସେ ପକ୍ଷୀ ଏ ପଣ୍ଡିତ ମଣ୍ଡଳୀ ଦେ ଲକ୍ଷ୍ୟ ଦେବ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ରୂପରେ କ୍ରିକ୍ରିକ୍ରି ହେଇ ଏ ମନ୍ତ୍ରଟା ଗାଉଛନ୍ତି, ଇଏ ତ ହରିବାଇରି ହେଲେ ଆଜ୍ଞା ଯେତେ ଥର ଉଠି ଆଜ୍ଞା ହିରଣ୍ୟ ଘରୁଛି ଶୁଆ ଉଡି କରି ପୁଣି ଆସି ଆଉ ଫେ ପୁଣି ସେ ଆସୁଛି, ଆଚ୍ଛା ଆଉ ବସି ନ ପାରିଲା ତପରେ ହିରଣ୍ୟ ଘରକୁ ଫେରିଗଲା ଯେ ହିରଣ୍ୟ ରାଜନ ସମନରେ ବୁଣି ଚଳିଗଲେ ଗୃହକୁ ମନ କର୍ଣ୍ଣ ଦେଇ ଶୁଣ ହେ ପଣ୍ଡିତ ସବୁ ଏହିପରି ଦିନ ଯାକ ବୁଣି ଗଲା ରୀତି ସହଜେ ରାତ୍ର ପୁଣି ହେ ଆସିଲା ଝଟ ଦି ସେଦିନ ତାର ଭାରି ଦାସୁ ଧନ ସ୍ୱାମୀକି ଦେଖି ତାଟ କହିଲା ତପ କରିବାକୁ ଯାଇଥିଲ ମନୁ କେମିତି ଫେରି ଆସିଲ ପ୍ରାଣ ଧନୁ ଏହି କଥାକୁ ଶୁଣି କହନ୍ତି ହିରଣ୍ୟ ରାଜନ ଯାହା ପଚାରିଲ ଶୁଣ ଏ ସୁନ୍ଦର କାରଣ ଏଣୁ ତପସ୍ୟାରେ ପୁଣି ରହିଥିଲି ଯାଇ ଗୋଟିଏ ହୀନ ପକ୍ଷୀ ପୁଣି ଡାକୁ ଅଛି ରହି ଆମ କୂଳର ବୈରି ଯେହୁ ନାରାୟଣ ତାର ନାମକୁ ପକ୍ଷୀ ବୁଣି ଦେଉଛି ଗାଇଣ ସୁଧଙ୍ଗନା କହୁଛି ଶୁଣ ମୋ ପ୍ରାଣର ଧନ କିସ ବୋଲି ସୁଆଗତି କରୁଥିଲା ଗାୟନ ହିରଣ୍ୟ କହିଲା ଶୁଣ ରେ ମୋ ଦାଳ ସେ କଥା ଶୁଣିଲେ ଧନରେ ଉଡିଯିବ ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ଡରି ଆହେ ହେ ନାରାୟଣ ବାସୁଦେବ ତ୍ରିହରି ଏହି ପରି ଦୁଇ ଥର କହନ୍ତି ହିରଣ୍ୟ ରାଜନ ସୁଧାଙ୍କ ନା ଶୁଣିବାକୁ ହେଲା ଆନନ୍ଦ ମନ ଏଣେ ରତି ରସରେ ହିରଣ୍ୟ ରମତି ଆଉ ଥରେ ସୁଧାଙ୍କ ନା ଘରକୁ ଜଡୁଛି ଝିଅ ନାରୀ ଭାବିଲା ପଡିଗଲା ଯେ ସଜ ଆଜି ସ୍ୱାମୀ ସଙ୍ଗେ ମୁଁ ଯେ କରୁଥିବି ମହୁଦ ଆଉ ଥରେ କୁହ କୁହ ଆହେ ପ୍ରାଣ ନାଥ ତୁମ୍ଭ ଅମୃତ ବଚନ ଶୁଣିବି ତୁରନ୍ତ ସନ୍ଧ୍ୟା ବେଳଠୁ ପଚାରୁଛି ସୁଧଙ୍ଗ ନା ସତୀ କିସ କହିଲା ନାଥ ସେ ସୁଖ ପକ୍ଷୀ ଆଉ ଥରେ ନାରାୟଣ ନାମ ହିରଣ୍ୟ ଜପୁଛି ପଚାରୁଛି କହୁଛି ପଚାରୁଛି କହୁଛି ଶହେ ଆଠ ଥର ଯେତେବେଳେ ହୋଇଗଲା ଲାଗିଛି ପ୍ରୀତି ଦୁଇ କର ଯେ ରତି କ୍ରୀଡ଼ା ବ୍ରହ୍ମବ୍ରିଜ ଗୋତିକ ଯାଇ ଗର୍ଭେ ପଡ଼ିଲା ଏଣେ ରାମ ନାମରେ ଦୁଇ ଜଣ ଯେ ମର୍ଜିଛି ରାମ ନାମ ଦୁଇ ଜଣଙ୍କର ମର୍ଜି ଅଛି ଅମଘ ବ୍ରହ୍ମ ସେହି ଦିନ ଖସିଲାଟି ରାଣୀର ଗର୍ଭେ ଯାଇ ହୋଇଗଲା ସ୍ଥିତ ମନ କର୍ଣ୍ଣ ଦେଇ ଶୁଣ ମୋର ପଣ୍ଡିତ ଏପଟେ ନାରାୟଣ ଥିଲେ ଯେ ସୁନପୁର ବାସୀ ଯେତେବେଳେ ଲାଗିଛି ତୁହିଙ୍କର ଯେ ବିରତି ନିଜ ଦେହରୁ ଗୋଟିଏ ତାଙ୍କୁ କାଢ଼ିଲେ ସୃପସନ ବୋଲି ତା ନା ମୋଟା ଦେବାରେ ବାପରେ ଚଞ୍ଚଳ ଚଞ୍ଚଳ ତୁ ଯିବୁ ସୁଧଙ୍ଗ ନା ଗର୍ଭେ ଯାଇ ନ ପଶିଯିବୁ କାନ୍ଦିଲା ପିଲା ଭେତ କାଡୋଳା ଲକ୍ଷେ ବର୍ଷ ତପ କରି ମୁକ୍ତି ହେଲି ପରା ଆଉ ଥରେ ମାୟା ବେଶୁ ଅଛ ପରା ଆପଣଙ୍କୁ ଛାଡ଼ିକି ରହିପାରିବି ସେତେବେଳେ ନାରାୟଣ କହିଦେଲେ ଯେ ଭାବି ତୋତେ କହଟେ ମୁଁ ଛାଡ଼ୁଛି ରେ ଧନ ତୋର ଛପ ତୋର ଅନୁମାତ ସମୟ ଅଛି ମୁହିଦାନ ରାତିରେ ଦିନରେ ସକାଳୁ ସନ୍ଧ୍ୟା କାଳେ ଯେତେବେଳେ ଡାକିବି ମୁଁ ପହଞ୍ଚିବି ସଙ୍ଗରେ ସେ ଆତ୍ମା ଦାୟୀ ଜନ୍ମିଲା ଯେ ତହି ନାରଦ ରୂପେ ସେ ପୁତ୍ର ଗଲା ଏଇଟା ବିଷ୍ଣୁ କେଶର ଯେ ପାଠ ପ୍ରହଲାଦ ପ୍ରହଲାଦ ରୂପରେ ଯେ ଜନ୍ମ ହେଲା ଏଇଟା ବିଷ୍ଣୁ କେଶରୀର ପାଠ ଆଜ୍ଞାଙ୍କୁ ପଚାରିଥିଲୁ ହେଲା ନା ନାହିଁ।